Happy birthday. Why are you doing it? We are not Bappa स्तानाडु बोलो हरी आ रेडी तो आ तुम टाइम जमा वेस्ट करी जल्दी जल्दी वीडियो को वीडियो देखा पूर्व मो चैनल सब्सक्राइब लाइक शेयर कर घंटी दियो जहाँफल कि मुझे स्तानाडु वीडियो आनी तुम स्तानाडु भाव में बोलो हरी होगी देख बुझिपार तो जल्दी जा जल्दी लाइक शेयर सब्सक्राइब न कर तुम मांडूरा तो होना ही था। चलो ए जल्दी जल्दी बाहर जावा बर्तमान बहुत लेट भी हो गलानी तो से भी बहुत पिले भी जाए पहुँची गले आजिकल जोड़ देखो से भिड़ माने तेल टांगी देख तेल पकड़ केते लाइन लगी भरा जाम तुम जदि पास बस शौचालय भी जीव सेठी भी 10-15 लोक लाइन कर छिड़ा तो चलो एथर जगह मुंडू जा तुम गाड़ी चला वीडियो देखे भी बेसी बोरिंग करी ए धौली ट्राफिक क्रॉस कर सारा आम धौली रे पहुँच जा तो आउ बेसी लेट करवानी से बंद टी अपेक्षा कर दियो चलो जा बोला हरी हेलो केस केस जाउतले वर्तमान गला जाने लगी हाँ आस चलो आगे जाते भीतर पूरा गाड़ी लैंड हो गई बोला हरी बोला हरी तो चलती रे हैप्पी बर्थडे धन्यवाद धन्यवाद खान साहब सीए बंचुची मत फोन कर मासु थरे बंचुची I love you, wanna believe me. Happy birthday. Why are you doing it? आज मुहर पड़ी
ବର୍ତ୍ତମାନ ଜଣେ କିନ୍ନର ଆସି ପହଞ୍ଚାଇଛନ୍ତି ବିଶ୍ୱ ଭାଇଙ୍କ ପାଖରେ ଏବଂ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଜଲ୍ଦି ଜଲ୍ଦି ବାହା ହେଇକି 5ଟା ଛୁଆର ବାପା ହେଇଯା। କେକ୍ ଫେକ୍ ତ କିଛି ଖାଇଲେନି, କ'ଣ ଗୋଟେ କାଢ଼ିକି ଦେଉଛନ୍ତି ତାଙ୍କୁ ପଇସା ନା କ'ଣ ପଇସା ବୋଧେ। Cheers, cheers. Ayo thonda cheers. Ibu dah. ସାଇଲେ ଦେଖି ତମ ଏକ୍ସପ୍ରେସନ ସାଇଲେ ତ ଖାଲି ନୁଙ୍ଗୁଡା ନୁଙ୍ଗୁଡା। ତମେ ମାନେ ଭାବୁଥିବ ଆମେ ଧଉଳିରେ ବାର୍ଥଡେ ପାର୍ଟି ସେଲିବ୍ରେସନ କରୁଥିଲୁ ତ ହଠାତ୍ ଏଠିକି ଏମିତି ସପିଂ ମଲ୍ ପଶିଗଲୁ। ଆକ୍ଚୁଆଲି କଥା କ'ଣ କି ଭାଇଙ୍କର ଦୂର ବାଟ ଟିକେ, ମାନେ ସେମାନେ ସେ ଦୂରରୁ ଟିକେ ଆସିଛନ୍ତି ତ ବୁଲାବୁଲି କରିବେ ଟିକେ ସପିଂ ମଲ୍ କହିଲେ ଟିକେ ଆମର ତାଙ୍କ ପାଇଁ ଟିକେ ନୁଙ୍ଗୁଡ଼ା ନୁଙ୍ଗୁଡ଼ି କରିବେ, ଲଡ଼ାଂଶ ଟିକେ ରହୁଛି ତ ସେଥିପାଇଁ ଆମେ ଆସିସ୍ତାନ ଆଡ଼ୁ ଆମର ଗ୍ୟାଲେରୀରେ ସପିଂ ମଲ୍ ଦେଖ ଆଗକୁ କ'ଣ ହେଉଛି, କେତେଟା ଝିଅ ସେ ନୁଙ୍ଗୁଡ଼ାଇକି ସାଙ୍ଗରେ ନେଇକି ଯାଉଛନ୍ତି ଦେଖିବା। ଏଠି ଡ୍ରେସ୍ ଦେଖିବ ଅଲଗା ପ୍ରକାର ରେଟ୍ ଅଲଗା ପ୍ରକାର, ପୁରା ପାଗଳ ହେଇଯିବ ରେଟ୍। ଭଲ ହେଇଛି ନଉନ ଚାଲୁ ଚାଲୁ ନଜର ପଇଲା ଖାନ୍ ସାର୍ଙ୍କ ସାନ ପୁଅ ଉପରେ। ଏ କ'ଣ ଗୋଡ଼ା ତ ଟେକି ହୋଇଛି। ଖାଇଲେ ତମ ପୁଅ, ଖାଇଲେ ପୁଅ। ଚା ବି 400 ଟଙ୍କା ଦେଇ ଚା ପିଇବି ନା ନେଇଯା 1000 crore rupees। दिल का टेंशन तुम ना लो। ଫଟୋ ଟିକେ କ'ଣ ମୁଁ ଏଇଠି ଆସିବି ପରା, ଏଇଠି ଆସିଲି ମୁହଁ ବହୁତ କଳା ଦେଖା ହେଉଛି, ଲାଇଟ୍ ପଡ଼ୁନି। कहीं आँख में जादू, कहीं जिस्म की खुशबू, कहीं नर्म निगाहें, कहीं गहरे बाहें। हाँ यहाँ कदम कदम पर लाखों हसीनाएं हैं। ଖାଇଲେ ବୁଟ ଗୋଟେ ନେଉନ ଏଇଠୁ। ପ୍ରାଇଜ୍ କାହିଁ, ପ୍ରାଇଜ୍ ଲେଖା ହେଇନି ନା, ପ୍ରାଇଜ୍ଟା ଦେଖିଥିଲେ ମଜା ଲାଗେ। ପ୍ରାଇଜ୍ ଗୋଟେ ପ୍ରାଇଜ୍ ଦେଖିଆ କେତେ ରହୁଛି, ଲେଖା ହେଇନି। ପ୍ରାଇଜ୍ ତ ଦରକାର ବା। ବକୁଆ ଦିଟା ଜନ୍ସିନା ଏଠି ରିଲ୍ସ ଚାଲିଛି। କୋଉ ଗେମ୍ ଖେଳେ, କୋଉ ପଟୁ ଯା ସାଇଲେ ଖେଳ ଗେମ୍ କ'ଣ କ'ଣ ସବୁ ଅଛି ଦେଖିବ। 250 ଏଇଟା ଖେଳିବା ପାଇଁ 250 ଟଙ୍କା, ମାନେ ଫୋନ୍ ପେରେ ସ୍କାନ୍ କରିବ, ସ୍କାନ୍ କରିକି ଖେଳିବ। ଗୁଡ଼କା ଦେଖିବ।
ହଁ ଖେଳିବ ସେଠି କ'ଣ ଗୋଟେ ଶୋଇଲାଣି ଏଇଟା ଗୋଟେ କ'ଣ ଏପଟେ କ'ଣ ଆସିବ ମାରିବ ଦେଖ ଗେମ୍ ଖେଳିବ